ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଭାବରେ ପହଞ୍ଚେଇଛନ୍ତି। ତ ମୁଁ ଜାଣେ, ଆପଣମାନେ ବହୁତ ଖୁସିରେ ଥିବେ ଆଉ ଅଛନ୍ତି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସବୁଦିନ ଆଉ ସବୁ ବର୍ଷ, ସବୁ ଇୟର୍ରେ ଆମମାନଙ୍କୁ ପ୍ରଭୁ ଖୁସିରେ ରଖନ୍ତୁ। ବିଶେଷ ବିଶେଷ ଧନ୍ୟବାଦ। ତ ଗତ ବର୍ଷ 2026ରୁ 2025ରେ ଆମମାନଙ୍କୁ ପ୍ରଭୁ ପହଞ୍ଚେଇଛନ୍ତି ସୁରକ୍ଷିତ ଭାବରେ। ସେଥିପାଇଁ ଆମେ ପ୍ରଭୁଙ୍କୁ ଆଉ ସୁନ୍ଦର ଭାବରେ ଆଉ ପ୍ରଭୁଙ୍କ ନାମରେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଚାହୁଁ। ତ ବିଶେଷ କରି ମୁଁ ପୁଣି ଥରେ ସ୍ୱାଗତମ କରିଛି ଆପଣମାନଙ୍କୁ ଜାକବ ମାଝୀ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ଜାଣିଛନ୍ତି, ଦେଖିବିଛନ୍ତି, ଦେଖୁଛନ୍ତି। ତ ବିଶେଷ ବିଶେଷ ଧନ୍ୟବାଦ। ଯଦି ଯାହାଠାରେ ନୂଆ ନୂଆ ଯାଉଛି ମୋର ଚ୍ୟାନେଲ୍, ଆପଣମାନେ ଦୟାକରି ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବିଶେଷ କରି ମୁଁ ଆଜି ଦିନରେ ଗୋଟିଏ କଥା କହିବା ପାଇଁ ଚାହେଁ କି ବାଇବଲର କଥା ମୁଁ ଆପଣମାନଙ୍କୁ ଟିକେ କହିବାକୁ ଚାହେଁ। ତ ମୁଁ ଏତେ ଜ୍ଞାନୀ ବି ନୁହେଁ କି ମୁଁ ଏତେ ତାଲିମ ବି ନେଇନାହିଁ କି ଟ୍ରେନିଂ ବି ନେଇନାହିଁ। ତ ମୁଁ କିଛି ଆପଣମାନଙ୍କୁ କିଛିଟା ଟିକେ ମେସେଜ୍ ଦେବା ପାଇଁ ଚାହେଁ। ଯଦି ମୋର ଭୁଲ ହେଇଯିବ, ଆପଣମାନେ କ୍ଷମା କରିଦେବେ। ଆପଣମାନେ ଯଦି କ୍ଷମା କଲେ, ତ ପ୍ରଭୁ ମୋତେ କ୍ଷମା କରିଦେବେ। ଯଦି ଯାହା ମୁଁ ଜାଣୁନାହିଁ, ଯେଉଁଟା ମୁଁ ଭୁଲ କହିଛି, ଯଦି କହିଛି, ଭୁଲରେ କହିଛି ମାନେ ଆପଣମାନେ ମୋତେ କମେଣ୍ଟ ଭାବରେ ୟା ମେସେଜ୍ ଭାବରେ ଆପଣମାନେ କହିପାରିବେ, ଏଇଟା ଏମିତି ନୁହେଁ ଆଜ୍ଞା, ଏଇଟା ଏମିତି। ଏଇଟା ଆପଣମାନେ ଟିକେ ମୋତେ କରେକ୍ସନ୍ କରିକି କହିବେ, କାହିଁକିନା ମୁଁ ଏତେ ଜ୍ଞାନୀ ବି ନୁହେଁ କି ଏତେ ଟ୍ରେନିଂ ବି ନେଇନାହିଁ। ତ ମୁଁ ଚାହେଁ ଆପଣମାନଙ୍କ ଠାରୁ କିଛି ଛୋଟିଆ ବାକ୍ୟ କି ଛୋଟିଆ ମେସେଜ୍ ନେବା ପାଇଁ। କିଛି ଆମମାନେ ପ୍ରେମ ବିଷୟରେ ଶିଖିବା, ପ୍ରେମ ବିଷୟରେ ଶିଖିବା। ମୋର ଟପିକ୍ ହେଲା ପ୍ରେମ, ଈଶ୍ୱରଙ୍କର ପ୍ରେମ। ତ ଚାଲନ୍ତୁ, ଡେରି ନ କରିକି କିଛି ସମୟ ମେସେଜରେ ଯିବା। ତ सबसे पहले ଆପଣମାନେ ଜାଣିଛନ୍ତି, ଶୁଣି ବି ଛନ୍ତି ଆଉ ସବୁଦିନ ବି ଶୁଣୁଛନ୍ତି। ଆପଣମାନେ ଜାଣୁଛନ୍ତି, ପଢ଼ୁଛନ୍ତି। ମୁଁ ଏତେ ପଢ଼ୁନାହିଁ କି ଜାଣିବି ନାହିଁ କି ଆପଣମାନଙ୍କ ପରି ତାଲିମ ବି ନେଇନାହିଁ। ତ ବିଶେଷ କରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଯେଉଁଟା ଭୁଲ ହେବ, ଯେଉଁ ବିଷୟଟା ଭୁଲ ହେବ, ମୋତେ ଟିକେ ମେସେଜ୍ ବାବଦରେ କି କମେଣ୍ଟ ବାବଦରେ ମୋତେ ଟିକେ ଜଣେଇବେ। ତ ଆଜିର ଦିନକୁ ଆମମାନେ ଦେଖିବା ପ୍ରେମ। ପ୍ରେମ କଲେ, ପ୍ରେମ ମାନେ କ'ଣ, ତାହା ଆମମାନେ ଶିଖିବା। ଯଦି ମୁଁ ଭୁଲ କହିଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ତ ପ୍ରେମ, ପ୍ରେମ, ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ପ୍ରେମ ଏହା ଅଟେ ଯେ ଆମମାନେ କେହି ବି ତାହା ପ୍ରେମ କରି। ତ ପରସ୍ପରକୁ ପ୍ରେମ କରିବା, ପରସ୍ପରକୁ ଆମମାନେ କେମିତି ପ୍ରେମ କରିବା? ଆମମାନେ ପରସ୍ପରକୁ ପ୍ରେମ କେମିତି କରିବା? ବାଇବେଲରେ ଲେଖାଯାଏ, ହେ ପ୍ରିୟମାନେ, ଆସ ଆମେମାନେ ପରସ୍ପରକୁ ପ୍ରେମ କରୁ। ପରସ୍ପରକୁ ପ୍ରେମ କରିବା ବିଷୟରେ ପ୍ରଭୁ ଯୀଶୁ ଆମମାନଙ୍କୁ ଏ ବାଇବଲ ବିଷୟରେ, ବାଇବଲ ନେଇକି ଆମମାନଙ୍କୁ ବୁଝାଉଛନ୍ତି ଯେ କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ, ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଯଦି ଆମେମାନେ ପ୍ରେମ କରିବା ଶିଖିନୁ କି ପ୍ରେମ କରିବା ଜାଣିନୁ, ଆମମାନେ କେମିତି ପ୍ରେମ କରୁ କି କେମିତି ଆମମାନେ ଈଶ୍ୱରଙ୍କୁ ଜାଣିଅଛୁ? ତ ପ୍ରେମ କରିବା ବିଷୟ ମୁଁ ତାହା କହୁଅଛି ଯେ ଆପଣମାନେ ଖରାପ ଭାବନ୍ତୁ ନାହିଁ ଯେ ପ୍ରେମ କରିବା ସହଜ ନୁହେଁ କି ପ୍ରେମ କରିବା ଗୋଟିଏ ଖାମଖିଆଲ ନୁହେଁ। ଆମମାନେ ଆଜିକାଲି ପ୍ରେମକୁ, ଈଶ୍ୱରଙ୍କ ପ୍ରେମକୁ ଖାମଖିଆଲ ଭାବୁଛୁ। କାହିଁକି ଖାମଖିଆଲ ଭାବୁଛୁ ଯେ ଆମମାନଙ୍କର ଆମମାନେ ଏବେ ଜାଣିବା ଲୋକ ହେଇନୁ, ଶିଖିଅଛୁ। ଈଶ୍ୱରଙ୍କୁ ଆମମାନେ ଭୟ କରୁନୁ, ଆମମାନେ ଈଶ୍ୱରଙ୍କୁ ଭୟ କରୁନୁ। ସେଇଟା ପାଇଁ ପ୍ରଭୁଙ୍କୁ ଆଜି କି ଅନ୍ୟ ଜଣଙ୍କୁ ପ୍ରେମ କରି ଜାଣୁନାହୁଁ। ପ୍ରେମ ମାନେ ଏମିତିଆ ପ୍ରେମ ନୁହେଁ, ଯେମିତିକି ସ୍ୱାମୀ ସ୍ତ୍ରୀ ପ୍ରେମ ୟା ଝିଅ ପୁଅ ପ୍ରେମ ଯେଉଁଟା କରୁଛନ୍ତି, ସେଇ ପ୍ରେମ ମୁଁ ଆପଣମାନଙ୍କୁ କହୁନାହିଁ। କେବଳ ଈଶ୍ୱରଙ୍କର ପ୍ରେମ କହୁଅଛି। ବିଶେଷ କରି ଆମମାନେ କେଉଁ ପ୍ରେମ କରିଥାଉ ଜଗତରେ? ଆମମାନେ କେଉଁ ପ୍ରେମ କରିଥାଉ ଜଗତରେ ଥାଇ? ବିଶେଷ କରି ଆମମାନେ ପ୍ରେମ କରୁଅଛୁ ଯେ ଝିଅ ପୁଅ ଯେମିତି ପ୍ରେମ କରୁଛନ୍ତି ଆଉ ମ୍ୟାରେଜ୍ କରୁଛନ୍ତି ଆଉ ଟିକେ ଟିକେ କଥାରେ ରାଗୁଛନ୍ତି, ସେଇଟା ଆମର ପ୍ରେମ ନୁହେଁ। ଯଦି ପ୍ରେମ କରୁଅଛୁ କି ଜାଣୁଅଛୁ, କେବଳ ଈଶ୍ୱରଙ୍କୁ ପ୍ରେମ କରିବା ନିହାତି ଦରକାର। ତ ତଳପଦକୁ ଲେଖାଯାଏ, ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ। ଯେଉଁମାନେ ଆମମାନେ ଯଦି ପ୍ରେମ କରୁନୁ, ତାହେଲେ ଆମମାନେ ଈଶ୍ୱରଙ୍କୁ କେବେ ଜାଣିନାହୁଁ। ଆଜିକାଲି ଆମମାନେ ଦେଖୁଅଛୁ, ଆଖପାଖ ବିଜାତି ଲୋକମାନେ ଅଛନ୍ତି, ସେମାନେ ଈଶ୍ୱରଙ୍କର ପ୍ରେମ ଜାଣିନାହାନ୍ତି କି ଈଶ୍ୱରଙ୍କ ପ୍ରେମ ସେମାନେ ଜଣକୁ ଦେଇପାରୁ ନାହାନ୍ତି। ପରସ୍ପର ପ୍ରେମ କରି, ଯେମିତିକି ଆମମାନେ ନିଜ ହୃଦୟକୁ, ନିଜ ଦେହକୁ, ନିଜ ଫେସ୍କୁ ଯଦି ଆମମାନେ ପ୍ରେମ କରୁଛୁ, ଅନ୍ୟକୁ କାହିଁ ପ୍ରେମ କରିବାନି? ନିଜ ଫେସ୍କୁ ଯେମିତି ପ୍ରେମ କରୁଛୁ, ସେମିତି ଅନ୍ୟ ଫେସ୍କୁ ବି ପ୍ରେମ କରିବା ଦରକାର। କାହିଁକି ନା ଏଇଟା ବାକ୍ୟରେ ଲେଖାଯାଏ। ଏଇଟା ପ୍ରଭୁଙ୍କ ଠାରେ, ପ୍ରଭୁ ଆମମାନଙ୍କୁ ବାକ୍ୟ ଅନୁଯାୟୀ ସେ ଆମମାନଙ୍କୁ ଜଣାଇଛନ୍ତି। ସେଇଥିପାଇଁ ଆମେମାନେ ଅନ୍ୟକୁ ପ୍ରେମ କରିବା ଶିଖିବା, ଅନ୍ୟକୁ ପ୍ରେମ କରି ଶିଖିଥାଉ। କାହିଁକି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ସେ ଆମମାନଙ୍କୁ ପ୍ରେମ କରିବା ଶିଖିଲେ। ଜଗତକୁ ସେ ଏଡ଼େ ପ୍ରେମ କରିଛନ୍ତି, ଆମମାନେ ତାହା ପ୍ରେମ, ପ୍ରଭୁଙ୍କୁ ସେଇ ପ୍ରେମକୁ ସୁଝେଇ କେବେ ପାରିବା, କେବେ ପାରିବା ନାହିଁ। ସେଇଟା ପାଇଁ ଆପଣମାନେ କି ଆମ୍ଭେମାନେ ପ୍ରଭୁଙ୍କୁ ଭଲ ଭାବରେ ଯଦି ପ୍ରେମ କରିବା, ତାହେଲେ ପ୍ରଭୁ ନିହାତି ଭାବରେ ସ୍ୱର୍ଗ ରାଜ୍ୟରେ ଆମମାନଙ୍କୁ। ତ ଈଶ୍ୱରଙ୍କୁ ଆମେମାନେ ଯଦି ଜାଣିବା, ତାହେଲେ ଈଶ୍ୱର ବି ଆମକୁ ଜାଣିବେ। ଯଦି ଈଶ୍ୱରଙ୍କୁ ଆମେ ଜାଣୁ, ପ୍ରଭୁ ସେଇଦିନ, ଯେଉଁଦିନ ବିଚାର ଦିନ ଆସିବ, ଯେଉଁଦିନ ପ୍ରଭୁଙ୍କର ଆଗମନ ଦିନ ଆସିବ, ସେଇଦିନ ପ୍ରଭୁ କହିବେ, ମୁଁ ତୁମମାନଙ୍କୁ କେବେ ହିଁ ଜାଣେ ନାହିଁ। ପ୍ରେମ କରିବା, ପ୍ରେମ ଆମେ କେମିତି କରିବା? ଯଦି ଆମେ କୁଆଡ଼େ ହାଟ କି କୁଆଡ଼େ ଯାଇଥିବୁ କି କୁଆଡ଼େ କ'ଣ କରିବାର ଥିବ, ପରିବାର ଲୋକମାନଙ୍କ ସହିତ ଝଗଡ଼ା କରିକି ଯାଉଛୁ, ସେଇଟା ଆମମାନଙ୍କର ପ୍ରେମ। ଯଦି ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ ବି କରିଛନ୍ତି, ସେମାନଙ୍କୁ ବିଶେଷ କରି ଧନ୍ୟବାଦ। ସେମାନଙ୍କୁ ବିଶେଷ କରି କହିବା ପାଇଁ ଚାହେଁ, ନିଜ ସ୍ତ୍ରୀମାନଙ୍କୁ ତରକାରୀ ଯଦି ପୋଡ଼ିଯାଏ, ସେମାନେ ମାଡ଼ ଗଣ୍ଡଗୋଳ କରି କରନ୍ତି, ସେଇଟା ଆମମାନଙ୍କର ପ୍ରେମ। ଆଉ ଗାଁରେ ଗଣ୍ଡଗୋଳ କରନ୍ତି, ସେଇଟା ଆମର ପ୍ରେମ। ପ୍ରେମ କେବଳ ଆମମାନଙ୍କର ଆତ୍ମା, କେମିତି ଆତ୍ମା ଶରୀରକୁ ଆମେ ପ୍ରେମ କରୁଛୁ, ଅନ୍ୟ ଶରୀରକୁ ସେମିତି ପ୍ରେମ। ପ୍ରେମ କରିବା ଶିଖିବା। ପ୍ରେମ କେମିତି କରିବା? ପ୍ରେମ କେଉଁ ବାବଦରେ କରିବା? ଝିଅ ପୁଅ ପ୍ରେମ କରିବା ନା ଜାଗତିକ ପ୍ରେମ କରିବା କି ପ୍ରଭୁଙ୍କର ପ୍ରେମ ମାନେ ଶିଖେଇବା? ଯଦି ପ୍ରେମ ଜାଣୁନୁ, ପ୍ରଭୁଙ୍କୁ କେମିତି ଜାଣିବା? ପ୍ରଭୁ ଆମମାନଙ୍କର ପ୍ରେମ, ସେ ପ୍ରେମ କରନ୍ତି। ସେ ଜଗତକୁ ପ୍ରେମ କରିଛନ୍ତି। ସେ ଜଗତକୁ ଆସିଲେ ଆଉ ସମସ୍ତଙ୍କୁ ପ୍ରେମ ଶିଖେଇଲେ। କିନ୍ତୁ ଆଜି ଆମେମାନେ ପ୍ରେମ କରିବା ଜାଣିନା। ତ ସେଥିପାଇଁ ମୋ ପ୍ରେମ ବିଷୟରେ ମେସେଜ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର।